ରାକ୍ଷୀ ପୂର୍ଣ୍ଣିମାକୁ ପ୍ରତ୍ୟେକ ହିନ୍ଦୁମାନେ ଧୁମଧାମରେ ପାଳନ କରିଥାନ୍ତି। ପ୍ରତିବର୍ଷ ଏହି ପର୍ବକୁ ସମସ୍ତଙ୍କ ଘରେ ପାଳନ କରାଯାଇଥାଏ। ଏହି ଦିନ ଭାଇ ହାତରେ ତା ଭଉଣୀ ରାକ୍ଷୀ ବାନ୍ଧିଥାଏ ଏବଂ ତାର ଆୟୁଷ ବୃଦ୍ଧି ପାଇଁ କାମନା କରି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାଏ। ଅନ୍ୟପଟେ ଭାଇ ଭଉଣୀକୁ ଉପହାର ଦେଇ ସବୁବେଳେ ତାର ରକ୍ଷା କରିବ ବୋଲି ସଂକଳ୍ପ କରିଥାଏ। ହିନ୍ଦୁ ଧର୍ମ ଅନୁସାରେ ଭାଇ ଭଉଣୀର ପ୍ରେମ ସମ୍ପର୍କର ପ୍ରତୀକ ହେଉଛି ଏହି ପବିତ୍ର ରକ୍ଷାବନ୍ଧନ। ପ୍ରତିବର୍ଷ ଶ୍ରାବଣ ମାସର ଶୁକ୍ଳ ପକ୍ଷର ପୂର୍ଣ୍ଣିମା ତିଥିରେ ପାଳନ କରାଯାଇଥାଏ ଏହି ଗଣପର୍ବ। ତେବେ ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା 30 ଏବଂ 31 ଅଗଷ୍ଟରେ ପାଳନ କରାଯିବ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାକ୍ଷୀ ପୂର୍ଣ୍ଣିମାର ପର୍ବ ସବୁବେଳେ ଭଦ୍ରା କାଳରେ ପାଳନ ହୋଇଥାଏ। ଏହି ବର୍ଷ ଭଦ୍ରା ଛାୟା ରହୁଛି। ତେବେ ଏଭଳି ସ୍ଥିତିରେ ରାକ୍ଷୀ କେତେବେଳେ କେବେ ବାନ୍ଧିବେ, ଆସନ୍ତୁ ଜାଣିବା। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ପର୍ବ ଶ୍ରାବଣ ମାସର ପୂର୍ଣ୍ଣିମା ତିଥି ଏବଂ ଅପରାହ୍ନରେ ପାଳନ କରିବା ଶୁଭ ହୋଇଥାଏ। କିନ୍ତୁ ଏହି କଥାର ଧ୍ୟାନ ରଖିବା ମଧ୍ୟ ବହୁତ ଜରୁରୀ, କାରଣ ଏହି ସମୟରେ ଭଦ୍ରାକାଳ ନଥିବା ଆବଶ୍ୟକ। ଯଦି ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରାକାଳ ପଡ଼ୁଛି, ତେବେ ସେହି ସମୟରେ ରାକ୍ଷୀ ବାନ୍ଧିବା ଅଶୁଭ ହୋଇଥାଏ। ହିନ୍ଦୁ ପାଞ୍ଜି ଗଣନା ଅନୁସାରେ ଚଳିତ ବର୍ଷ ଅଗଷ୍ଟ 30 ତାରିଖରେ ଶ୍ରାବଣର ପୂର୍ଣ୍ଣିମା ତିଥି ସହିତ ଭଦ୍ରାକାଳ ମଧ୍ୟ ଆରମ୍ଭ ହୋଇଯାଉଛି। 30 ଅଗଷ୍ଟ ରାତି 9ଟା 2 ମିନିଟ୍ ପର୍ଯ୍ୟନ୍ତ ଏହି ଭଦ୍ରାକାଳ ରହିବ। ଶାସ୍ତ୍ର ଅନୁସାରେ 30 ଅଗଷ୍ଟରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯିବ ନାହିଁ। ରାକ୍ଷୀ ସବୁବେଳେ ଠିକ୍ ସମୟ ଏବଂ ଠିକ୍ ମୁହୂର୍ତ୍ତରେ ବାନ୍ଧିବା ଶୁଭ ହୋଇଥାଏ। ତେବେ ରାକ୍ଷୀ ବାନ୍ଧିବା ପାଇଁ ଶ୍ରାବଣର ମଧ୍ୟାହ୍ନ ସମୟ ସବୁଠାରୁ ଉଚିତ ହୋଇଥାଏ ବା ଶୁଭ ହୋଇଥାଏ। କିନ୍ତୁ ଏହି ବର୍ଷ ଭଦ୍ରାକାଳ ରହୁଥିବାରୁ ଏହି ଦିନ ସାରା ଶୁଭ ସମୟ ନାହିଁ। ତେଣୁ ରାତି 9ଟା 2 ମିନିଟ୍ ପରେ ଭାଇ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧି ପାରିବେ। ପୁରାଣ ଗ୍ରନ୍ଥ ମହାଭାରତ ଅନୁସାରେ ଥରେ ମହା ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ଆଘାତ ଲାଗିଥିଲା। ଏହାପରେ ଦ୍ରୌପଦୀ ତାଙ୍କ ହାତରେ ନିଜ ପିନ୍ଧା ଶାଢ଼ୀ ଚିରି ବାନ୍ଧି ଦେଇଥିଲେ। ଦ୍ରୌପଦୀଙ୍କ ଏହି ସେବାରେ ଶ୍ରୀକୃଷ୍ଣ ଭାବବିହ୍ୱଳ ହୋଇ ଜୀବନ ସାରା ତାଙ୍କ ରକ୍ଷା କରିବେ ବୋଲି ବଚନ ଦେଇଥିଲେ। କେବେଠାରୁ ଏହି ପରମ୍ପରାକୁ ରାକ୍ଷୀ ପୂର୍ଣ୍ଣିମା ରୂପରେ ପାଳନ କରାଯାଉଛି।